शुण बहुत बड़ असुविधा हो मो बापा को बाक्सर 5,000 टका नहीं आसती मत डाकुंट ମୁଁ କଣ କରିବି ମତେ କାଇଁ ଡାକୁଛୁ ତୁ ଆଣିଥିଲୁ ମତେ ଡାକିଥିଲୁ କି ତୁ ତ ଏକୁଟି ଆଣିଥିଲୁ ତୁ ଆଣିଛୁ ତୁ ତୋର ସେ କଥା ବୁଝିବୁ ମତେ ଡାକ ନାହିଁ ତୁ ଗଲୁ ଶୁଣୁନ ଗୋଟେ କଥା କହିବି ତମର ସେଥିରେ ଫାଇଦା ହିଁ ଫାଇଦା ଆରେ ମୋର କିଛି ଜାଗାରେ ଶୁଣିବାର ନାହିଁ କି ପଶିବାର ନାହିଁ କି ହଇରାଣ ହବାର ନାହିଁ ତୁ ଗଲୁ କଥାଟା ଶୁଣ ମୁଁ ଯୋଉ 5,000 ଟଙ୍କା ଆଣିଛି ତମକୁ 3,000 ଟଙ୍କା ଦେବି ହେଲେ ତମକୁ ଗୋଟେ କାମ କରିବାକୁ ପଡିବ ତମେ ମୋ ସହିତ ଚାଲ ବାପା ପଚାରିଲେ ତମେ କହିବ ମୁଁ ନେଇଛି ଆଉ ମୁଁ ମତେ ପଚାରିଲେ ମୁଁ କହିବି ମୁଁ ନେଇଛି ଆମେ ଦି ଜଣ ଯେତେବେଳେ ଦି ଜଣ ଦୋଷ ମାଗିଯିବା ବାପା ସେତେବେଳେ ଆମେ ଦି ଜଣ ଦେଖିଲା ମାନେ ତ କିଛି କହିବେନି ତାପରେ ପାଇଲା ଆଉ ପଇସା ତ ଆମର ଆଉ କିଛି ଅସୁବିଧା ହବନି ତ କିଛି ଅସୁବିଧା ହବନି ତମେ ଖାଲି ଚାଲ ଆମେ ଦି ଜଣ ଯିବା ସେ ବାପା କଣ କହିବେ ହଁ ହଁ ଠିକ ଅଛି ଚାଲ ଆଉ ଚାଲ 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 ଆରେ ତମ ଦି ଜଣ ଭିତରୁ କିଏ ମୋ ବାକ୍ସରୁ 5,000 ନେଇଛି କଥା ତ କୁହ ବାପା ମୁଁ ନେଇଛି ଦେଖିଲ ବାପା ଘର ଢିଙ୍କି କୁମ୍ଭୀର ତମେ ଚୋର ଖୋଜୁଛ ବାହାରେ no, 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 no.